ତମାନେ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିବ ଯେତେବେଳେ କି ଆମର ଗୋଟେ ଭାଇ ଦୀପୁ ଦାସ ତାର କିଛି ଭୁଲ ନଥିଲା, ବାଂଲାଦେଶର ଗୋଟେ ଫ୍ୟାକ୍ଟ୍ରିରେ ସେ କାମ କରନ୍ତି। ସେ ଫ୍ୟାକ୍ଟ୍ରି ଭିତରୁ ଟାଣି ଟାଣି ଆଣିକି ଗୋଟେ ବାଡେଇ ବାଡେଇ ମାରିକି ଗୋଟେ ଗଛରେ ଟାଙ୍ଗିକି ଲାଷ୍ଟକୁ ନିଆଁ ଜଳେଇକି ମାରିଦେଲେ। ଏମିତିଆ ବି ଲୋକ ଏ ଦୁନିଆରେ ଅଛନ୍ତି ଯେତେବେଳେ କି ଗୋଟେ ଜୀବନକୁ ନେଇଯିବା ପାଇଁ କେବେ ବି ହେଲେ ପଛଉ ନାହାନ୍ତି। ଗୋଟେ କଥା କହିବି ଆଜ୍ଞା, ଯେ ସେ ଜାଗାରେ ତମେ ମାନେ ଥାଆନ୍ତ ନା, ତାହେଲେ ସେ ଟାଇମର କଷ୍ଟ ତମେ ନିଶ୍ଚୟ ଫିଲ୍ କରିପାରିଥାନ୍ତ। ଯଦି ଏତେ ଲୋକ ଏକାଠି ହେଇକି ଗୋଟେ ଲୋକକୁ ତମେ ଜାଳିକି ମାରି ଦଉଛ, ତାହେଲେ ତମ ଭିତରେ କେବେ ବି ହେଲେ ମଣିଷ ପଣିଆ ନାହିଁ। ହିନ୍ଦୁ ଧର୍ମର ଲୋକଟି ବୋଲି ତାକୁ ତମେ ଆଜି ଜାଳିକି ମାରିଦେଲ। ଗୋଟେ କଥା ମନେ ରଖିଥିବ, ଯେତେବେଳେ ପାକିସ୍ତାନ ବାଂଲାଦେଶ ଉପରେ ଆଟାକ୍ କରୁଥିଲା ନା, ସେତେବେଳେ ଇଣ୍ଡିଆ ହିଁ ତାକୁ ସାହାଯ୍ୟ କରିଥିଲା। ପର ମୁହୂର୍ତ୍ତରେ ସେ ପାକିସ୍ତାନ ସହିତ ମିଶିକି ଆମ ଇଣ୍ଡିଆର ଗୋଟେ ଲୋକକୁ ମାରିଦେଲା ଜିଅନ୍ତା ଜାଳିକି। ତାଙ୍କ ଘର ଲୋକ ଏତେ କଷ୍ଟ ପାଉଛନ୍ତି, ଏତେ କାନ୍ଦି କାନ୍ଦିକା ତାଙ୍କ ଆଖିରୁ ଲୁହ ସରୁନି। ସ୍ୱାଭାବିକ କଥା, ଯାହାର ଘରର ଗୋଟେ ପିଲାକୁ ମାରିଦେଲେ ବି ତାଙ୍କ ଘର ଲୋକ ବହୁତ କାନ୍ଦିବେ। ହେଲେ ଆଜିକା ଡେଟ୍ରେ ବି ଏମିତିଆ ମଣିଷ ଅଛନ୍ତି ଯୋଉ ମଣିଷ ମାନେ ଗୋଟେ ମଣିଷକୁ ମାରିଦେବା ପାଇଁ ବି ପଛଉନାହାନ୍ତି। ଗୋଟେ କଥା କହିବି, ନୃଶଂସ ଭାବରେ ତମେ ସିନା ଆଜି ସେ ଭାଇଟିକି ମାରିଦେଲ, ହେଲେ ପର ମୁହୂର୍ତ୍ତରେ ତମମାନେ ବହୁତ ପସ୍ତେଇବ। କାହିଁକି ନା ଆମ ହିନ୍ଦୁ ଧର୍ମର ଲୋକମାନେ ତମକୁ କେବେ ବି ଛାଡିବେନି। ତମାନଙ୍କ ଭିତରେ ଯଦି ସତରେ ହିନ୍ଦୁ ଧର୍ମ ରକ୍ତ ଥିବ, ତମାନଙ୍କ ଦେହ ଯଦି ସତରେ ନିଆଯାଉଥିବ ନା, এই ଭିଡିଓଟି ସମସ୍ତଙ୍କୁ ସେୟାର କରିବ ଏବଂ এই ଭିଡିଓଟି ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଯେମିତି ନିହାତି ଗୋଟେ କିଛି ପଦକ୍ଷେପ ନେବେ। ନହେଲେ ଏମାନେ ପର ମୁହୂର୍ତ୍ତରେ ଏମିତି ବହୁତ ହିନ୍ଦୁ ଲୋକମାନଙ୍କୁ ଏମିତି ଜାଳି ପୋଡିକି ମାରିଦେବେ। କଣ ଠିକ କଥା କହିଛି ନା? ଯେ ଠିକ କଥା କହିଦେବି, এই ଭିଡିଓଟି ଶହ ଶହ ହିନ୍ଦୁ ଭାଇକି ସେୟାର କରିବ। ଜୟ ଶ୍ରୀରାମ। तो पाई में भी मुँह सहे